ହ୍ୱାଇଟ୍ ମାର୍ବଲରେ ତିଆରି ହୋଇଥିବା ଏକ ଅଦ୍ଭୁତ ଷ୍ଟ୍ରକ୍ଚର, ଯାହାକୁ ବିଶ୍ୱ ସବୁଠାରୁ ସୁନ୍ଦର ପ୍ରେମର ପ୍ରତୀକ ବୋଲି ଜାଣେ। ଉତ୍ତରପ୍ରଦେଶ ଆଗ୍ରା ସହର ଯମୁନା ନଦୀ କୂଳରେ ଅବସ୍ଥିତ ତାଜମହଲ। ମୁଗଲ ସମ୍ରାଟ ଶାହଜାହାନଙ୍କ ପତ୍ନୀ ମୁମତାଜ ମହଲ 1631 ମସିହାରେ 14ତମ ସନ୍ତାନକୁ ଜନ୍ମ ଦେବା ସମୟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତାଙ୍କର ସ୍ମୃତିରେ ଗଢ଼ିଲେ ଏକ ଅମର ସ୍ମାରକ, ତାଜମହଲ। 1632 ମସିହାରେ ଏହାର ନିର୍ମାଣ ଆରମ୍ଭ ହେଲା ଓ 22 ବର୍ଷ ପର୍ଯ୍ୟନ୍ତ ଚାଲିଥିଲା। 20,000ରୁ ଅଧିକ କାରିଗର, ଶିଳ୍ପୀ ଓ ଶ୍ରମିକ ଏହି କାର୍ଯ୍ୟରେ ଲାଗିଥିଲେ। ତାଜମହଲ ୟୁଜ୍ ହୋଇଥିବା ହ୍ୱାଇଟ୍ ମାର୍ବଲ ରାଜସ୍ଥାନର ମକରନରୁ ଅଣାଯାଇଥିଲା। ଆଉ ସବୁ ମୂଲ୍ୟବାନ ପଥର ଚୀନ, ତିବେତ, ଆଫଗାନିସ୍ତାନ, ଶ୍ରୀଲଙ୍କା, ଅରବରୁ ପ୍ରାୟ ହଜାରରୁ ଅଧିକ ହାତୀ ମାଧ୍ୟମରେ କନଷ୍ଟ୍ରକ୍ସନ ସାଇଟକୁ ଅଣାଯାଇଥିଲା। ତାଜମହଲର ୱାଲ୍ସରେ କରାଯାଇଥିବା କଳାକୃତିର ଡିଜାଇନ, ଏହା ଏକ କଳାର ଅଦ୍ୱିତୀୟ ନମୁନା ଦେଖାଏ। ଆର ଚାରିଟି ମିନାର ଡିଜାଇନ ବାହାରକୁ ସାମାନ୍ୟ ଢଳିଲା ଭଳି କରାଯାଏ, କାରଣ ଭୂକମ୍ପରେ ଯଦି ମିନାର କୋଲାପ୍ସ କରିବ, ତାଜମହଲ ଉପରେ ନ ପଡ଼ି ବାହାରେ ପଡ଼ିବ। ତାଜମହଲର ରଙ୍ଗ ଦିନରେ ତିନି ଥର ଚେଞ୍ଜ ହୁଏ। ସକାଳେ ହାଲୁକା ଗୋଲାପୀ, ମଧ୍ୟାହ୍ନରେ ଧଳା ଓ ସନ୍ଧ୍ୟାରେ ଗୋଲ୍ଡେନ କଲର ଦେଖାଯାଏ। ଏ ମ୍ୟାଜିକ ସନଲାଇଟ ଓ ହ୍ୱାଇଟ୍ ମାର୍ବଲର ଅଦ୍ଭୁତ ଚମତ୍କାର ଯୋଗୁଁ ହୋଇଥାଏ। ତାଜମହଲ କେବଳ ଏକ ପ୍ରେମର ପ୍ରତୀକ ନୁହେଁ, ଏହା ସେ ସମୟରେ ଶିଳ୍ପକଳା, ବାସ୍ତୁ ଓ ଇଞ୍ଜିନିୟରିଂର ଜୀବନ୍ତ ଉଦାହରଣ।